ସଙ୍ଗମରେ ଆଦିବାସୀଙ୍କ ଅଭିଶପ୍ତ ଜୀବନ, ବିକାଶ ବଦଳରେ ଦିଶୁଛି ବିକଳ ଚିତ୍ର। ନାହିଁ ନାହିଁରେ ମାନଚିତ୍ରରୁ ହଜିଗଲାଣି ଚାରୋଟି ଗାଁ। ଅଭିଶପ୍ତ ଜୀବନ କାଟୁଛନ୍ତି ଆଦିବାସୀ। ଆଦିବାସୀ ବୋଲି ଅଭିଶପ୍ତ କି? ବିଜେଡି ସରକାର 25 ବର୍ଷର ସ୍ଥାୟୀ ଶାସନରେ ମଧ୍ୟ ଦେଇପାରିଲେନି ମୌଳିକ ସୁବିଧା, ଏପରିକି ରାସ୍ତା କୁହନ୍ତୁ କିମ୍ବା ପିଇବା ପାଇଁ ପାଣି କଥା, ଆବାସ ଗୃହ ଏବଂ ବିଦ୍ୟୁତ ହେଉଛି ସାତ ସପନ। ଏଭଳି ଅବସ୍ଥାରେ କାଳ କାଟୁଛନ୍ତି କିମ୍ବସିଂ ୱାର୍ଡର 4 ଗୋଟି ଗ୍ରାମ। ତେବେ ଚାଲନ୍ତୁ କଣ ରହିଛି ସେମାନଙ୍କର ସ୍ଥିତି ଏହି ରିପୋର୍ଟ ମାଧ୍ୟମରେ ଦେଖିନେବା। ସୂଚ ସବୁଜ ବିରାଟ ବିରାଟ ପାହାଡ଼ ଘେରା ମଧ୍ୟରେ ଅଭିଶପ୍ତ ଆଦିବାସୀ ଗାଁ ଗଜପତି ରା ଉଦୟଗିରି ବ୍ଲକ ଅନ୍ତର୍ଗତ ଅନାଘା ଗ୍ରାମ ପଞ୍ଚାୟତର କିମ୍ବସିଂ, ଦଳେସାହି, ବଢିହର ଏବଂ ତିଲିବାଙ୍ଗ ଚାରିଟି ଗାଁକୁ ନେଇ ଅନୋଖା ପଞ୍ଚାୟତର 8 ନମ୍ବର ୱାର୍ଡ। ବହୁ ପୁରାତନ ତଥା ବ୍ରିଟିଶ ଶାସନ ପୂର୍ବରୁ ଅବସ୍ଥିତ ଏହି ଗାଁଗୁଡ଼ିକ ପାଖାପାଖି 400ରୁ 500 ଆଦିବାସୀ ଲୋକ ବସବାସ କରୁଥିବା ବେଳେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସ୍କୁଲ ତ ବ୍ରିଟିଶ ସମୟରେ ସ୍କୁଲ ଥିଲା, କିନ୍ତୁ ସେ ସ୍କୁଲ ତ କିନ୍ତୁ ଆଜି ପର୍ଯ୍ୟନ୍ତ ନାହିଁ। ବର୍ତ୍ତମାନ ମୋଟାମୋଟି ଦେଖିଲେ ଗୋଟେ 10 ବର୍ଷ ହେଲା ବନ୍ଦ ହେଇଯାଇଛି। କାହିଁକି ଏଇ ସ୍କୁଲଟା ବନ୍ଦ କରାଗଲା? ଗ୍ରାମର ପିଲାମାନେ ସାର ଦେଖୁଛନ୍ତି ଚନ୍ଦ୍ରଗିରି, ମୋହନା, ବ୍ରହ୍ମପୁର, ନାଇଁ ତ ରାମଗିରି, ନାଇଁ ତ ଗ୍ରାମ ବିକାଶ, ନାଇଁ ତ କିଏ ତ ଛେଲାଗଡ଼, ଏଭଳି ପରିସ୍ଥିତି ପଡ଼ୁଛନ୍ତି। ରାସ୍ତା କହିଲେ ଦୀର୍ଘ 10ରୁ 15 କିଲୋମିଟର ପାହାଡ଼ ଜଙ୍ଗଲର ଲଟାବୁତା ଦେଇ ଗଳି ଯିବାକୁ ପଡ଼ିଥାଏ। ତାହା ବି ଜୀବନକୁ ବାଜି ଲଗାଇ ଏହି ପଥରରୁ ସେହି ପଥରକୁ ଡେଇଁରେ ହିଁ ଯିବାକୁ ପଡ଼ିବ। ରାସ୍ତା ଭଲ ନଥିବା ହେତୁ ସମସ୍ତ ମୌଳିକ ସୁବିଧା ପହଞ୍ଚିପାରେ ନା ଗାଁରେ, ଆଉ ବିଦ୍ୟୁତ ନଥିବାରୁ ବାହାର ଦୁନିଆରୁ ବହୁ କୋଶ ଦୂରରେ ରହି କଳ୍ପନା କରି ପୁଣି ନିଜ ସ୍ୱପ୍ନକୁ ସାନ୍ତ୍ୱନା ଦେଇ ସେ ଅଭିଶପ୍ତ ଜୀବନ ବିତାନ୍ତି ଗ୍ରାମବାସୀ। ପ୍ରକୃତ ଛୋଟରୁ ଆମେ ଜାଣିଛୁ ଯେ ବଗଡ଼ ବାଗଡ଼, ଫେର ଜମି ବାଡ଼ ନାହିଁ, ଫେର ଗୋରୁ ଗାଈ ଟୋଟାଲ ନାହିଁ, କିନ୍ତୁ ବଗଟିଏ ମାଇଲ ବଞ୍ଚୁଛୁ ନଚଲ ନାହିଁ। ଆଜି ପର୍ଯ୍ୟନ୍ତ ସରକାର କ'ଣ କିଛି ଦେଖା ଦେଖି ଅନାହାନି ସାହାଯ୍ୟ କିଛି କରୁନାହାନ୍ତି, ରୋଡ଼ ବି ନାହିଁ ବା କ'ଣ କିଛି ନାହିଁ। ଆସି ଭାଇ ଯିବା ଆସିବା ପାଇଁ ବଡ଼ ଅସୁବିଧାର ଅଭାବ ପୁରା, କାହିଁକି ଆଉ ଜର୍ମ ତାକେ ମାନେ କେଲାମାନ ନେବା ପାଇଁ ଅସୁବିଧା, ଘାଟି ଚଢି ଚଢି 4-5 କିଲୋମିଟର ଭାରି କଷ୍ଟ ଯାଉଛୁ। ତେଣୁକରି ଆମର କରେଣ୍ଟ ଅସୁବିଧା, ଘର ଅସୁବିଧା, ରାସ୍ତା ଅସୁବିଧା, ଝରମୁଣ୍ଡ କଥା ବି ଡେଲିଭରି ନେଲେ ମଧ୍ୟ ଆମେ ଅସୁବିଧା। ସାଙ୍ଗେ କରିକିରି ଆମେ ଭାର ଲଗାଇକିରି ଆମେ ପୁଅ ପିଲା 8 ଜଣ ଯୋଗେଇକିରି ଆମେ ସଜୁଗତ କରିକିରି ଭଳ କରିକିରି ଆମେ ନେଉଛୁ ସାର, ଆମେ ମେଡିକାଲକୁ ସାର, ରାମଗିରି ମେଡିକାଲ। ହଁ ସାର, ସେମାନଙ୍କୁ ଜଣେଇଛୁ ସାର, ଦିନେ ବି ଆସିକିରି ଏ ରାସ୍ତାରେ ଆସିଥିଲେ ସାର। ତେଣୁକରି ଆମର ଦୁଃଖ ବି ବୁଝିଲେ ନାହିଁ କି ଆମର ଗାଁ ବି ଉନ୍ନତି ତାଙ୍କ କରିପାରିଲେନି ସାର, ଏମିତି ଅବସ୍ଥାରେ ଆମେ ଅଛୁ ସାର। ଶିକ୍ଷାର ବିକାଶ ଲାଗି ବ୍ରିଟିଶ ସମୟରେ ଇଂରେଜ ସରକାର ଦେଇଥିଲେ ଗୋଟିଏ ସ୍କୁଲ, ତାହା ବି ତତ୍କାଳୀନ ସରକାର ବନ୍ଦ କରିଦେଲେ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଥିଲା, ତାହା ବି ଆଜି ବନ୍ଦ ହୋଇ 10 କିଲୋମିଟର ଦୂରକୁ ଘୁଞ୍ଚାଇ ଦେଇଛନ୍ତି। ଖାଲି ମାସକୁ ମାସ ଯାଇ ଶୁଖିଲା ଖାଦ୍ୟ ନେଇ ଆସନ୍ତି ଅଭିଭାବକମାନେ, ଏପରିକି ପଞ୍ଚାୟତ ଅବା ବ୍ଲକ ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆପଣ ଏଠି ଦେଖିବାକୁ ପାଇପାରିବେ ନାହିଁ। ଅନେକ ଲୋକ ବୟସର ଶେଷ ସୋପାନରେ ପହଞ୍ଚିଗଲେଣି, ତଥାପି ଆଜି ଯାଏଁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ଝିଅ ବି ପାଠ ଅଧାରୁ ଛାଡ଼ି ଗାଁରେ ବନ୍ଦୀ ଜୀବନ କାଟୁଛନ୍ତି। ଏନେଇ ଅନେକ ବାର ଗୁହାରି କରି ଥକିଲେଣି ଗ୍ରାମବାସୀ, ତଥାପି କିଛି ଫଳ ମିଳିନି। ଆମର ନବୀନ ବାବୁ 25 ବର୍ଷ ଦୀର୍ଘ ଶାସନ କଲା, ବିଜୁଳି ଧରିକିରି କୌଣସି ଆମର ଉନ୍ନତି ଚାରିଖଣ୍ଡେ କୌଣସି ଫଳ କରିପାରିଲାନି। କିମ୍ବସିଂହ, ଦଳେସାହି, ବଳିଅର, ତିଳିବାଙ୍ଗ ଗଞ୍ଜାମ ଲାଇନ ରହୁଛୁ ଆମେ, କିନ୍ତୁ ବର୍ତ୍ତମାନ ଆମେ ବହୁତ ମାତ୍ର ମାଗୁଛୁ ଦେଉଛୁ ଆମେ, କିନ୍ତୁ ବର୍ତ୍ତମାନ ଆମକୁ କିଛି ଦେଉନାହାନ୍ତି। ରୋଡ ଥାଇଥିଲେ ସାର୍ ମୁଁ ନିଜେ ଯାଇକି ବଟର କି ବାଇକ୍ରେ ବି ଯାଇକି ପଡ଼ି ପାରିଥାନ୍ତି। ବଣ ଜଙ୍ଗଲରେ କେମିତି ଯାଇକି ପଡ଼ିବି ସାର୍? ବଣ ଜଙ୍ଗଲରେ ମୁଁ ଏକଲା ଝିଅ ପିଲା କେମିତି ଯାଇକି ପଡ଼ିବି, କେମିତି ଆସିବି କ'ଣ? ମୋର ବାପା ମା ତ ସେମାନେ ବଣରେ ଯାଇକି ତାଙ୍କୁ ଡରୁଛନ୍ତି, ଆଉ ମୁଁ କ'ଣ କରିବି ସାର୍? ଝିଅ ପିଲା ଜଣେ। ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକରେ ଏପରି ଅନେକ ଗାଁ ଅଛି ଯାହାକି ପ୍ରଶାସନର ଦୃଷ୍ଟି ଆଜି ପର୍ଯ୍ୟନ୍ତ ପଡ଼ୁନି। ତେବେ ଏଠି ପ୍ରଶାସନକୁ ଦାୟୀ କରିବା ନା ନିରୀହ ଆଦିବାସୀଙ୍କ ଅଭିଶପ୍ତ ଜୀବନ କହିବା? ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହେଉ ଅବା ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଅନଙ୍ଗା ଗ୍ରାମ ପଞ୍ଚାୟତ କିମ୍ବସିଂ ଗ୍ରାମରୁ ମୁଁ ନୃସିନାଥ ପୂଜାରୀ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।